ଏତେ ସମୟ ବସିଲା ପରେ ଆଉ କଣଟା ହବ? ଠିକ୍ ଠାକ୍ ଦେଖାଉଛି ତ? ସତ୍ୟମ୍ ଶିବମ୍ ସୁନ୍ଦରମ୍। କାଲି ଚୁଡ଼ା ଥିଲା ଆଜି କଟକି ଏକି ଏକି ଚମ୍ପାବତୀ ଆସି ହେଲା ଛଟକି। I don't understand what's up market in Odisha. ସବୁ ତ ଆମେ ଏଠି middle class. So middle class कि हम पड़ोसा घर माउसी तक नातुनी ना रखले queen. You must be thinking what's wrong in that, right? Just hold on to that thought. ସେଦିନ କଲେଜରୁ ଫେରୁ ମତେ ମାଉସୀ କହିଲେ, ଆଲୋ ମାମୁନି ପୂର୍ଣ୍ଣମୀରେ ଟିକେ ବିନ୍ଦୁସାଗର ଆଡ଼େ ଯିବା, ଆମ କୁଇନ ବା ଜିଦ୍ଦି କରୁଛି ଖାଲି ଡଙ୍ଗା ଭସେଇବ ବୋଲି। କୁଇନ I called Riyansha and asked, ଡଙ୍ଗା ଭସେଇ ଯିବା? କହିଲା ଏଶେ ସେଗୁଡ଼ା କିଏ କରେ ମ, so down market. ସକାଳୁ ଉଠେ and shit. By the way, how was your Halloween? ମୁଁ କହିଲି Halloween? And who is asking? Riyansha Pondar. ଇଚ୍ଛା ହଉଥିଲା ଗୋଟେ 10 କିଲିଆ କଖାରୁ ନେଇ ତା ମୁଣ୍ଡରେ କଚିକିନା ଛେଚି ଦେବି। ଖାଲି ମୋ ମାମା ମନା କରିଛି ବାଟରେ ଘାଟରେ କାହାକୁ ଛେଚିବୁନି ନହେଲେ ସେ ମୋ ରୂପ ଦେଖନ୍ତା। ସକାଳୁ and shit. ଘୋଡ଼ି ମୁହିଁର କିଏଟ୍ରେ ପଢିବା ଦିନରୁ ଯେତେ ସବୁ ଯାତ୍ରା। କହିଲା ଆଚ୍ଛା listen, ମାମା ଯଦି କୁହେ ରିଶୁକୁ ଟିକେ କଟକ sand festival ନେଇଯିବାକୁ ନା ତୁ ମନା କରିଦେବୁ। You know, neither I like sand nor pollution. Chi. ମୁଁ କହିଲି wait. That is not sand festival. Bali in Bali Jatra is not sand. It's Bali Island in Indonesia. And you don't like sand and pollution. Marine Drive ଝାଉଁପଡ଼ାରେ boyfriend ସାଙ୍ଗରେ adventure କଲାବେଳେ ତଳେ marble ପଡ଼ିଥାଏ ନାଇଁ? And oh my god, Mamuni, Sarojini market is heaven.